ହାଏ ଫ୍ରେଣ୍ଡସ୍, କମଲାସ୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଗୋଟେ ଚୂଡ଼ା ସନ୍ତୁଳା ରେସିପିଟିଏ। ଚାଲନ୍ତୁ ଦେଖିନେବା। ଗୋଟେ କଡ଼େଇ ବସେଇ ନେଇଯାଇଛି, ସେଥିରେ କିଛି ତେଲ ଦେଇଦେଇଛି। ସେଥିରେ ଆମେ କିଛି ବାଦାମକୁ ଦେଇକି ଭାଜି ନେବା। ଦେଖନ୍ତୁ, ମୁଁ ଏଠି ବାଦାମକୁ ଭାଜି ନେଇଯାଇଛି। ବାଦାମଟି ଆମର ଭାଜି ହେଇଗଲାଣି, ଆମେ ତାକୁ କାଢ଼ି ନେବା। ସେଇ ତେଲରେ କିଛି ସୋରିଷ ପକାଇ ଦେଇଛି, କିଛି ଜିରା ଆଡ଼୍ କରିଦେଇଛି, ସେଥିରେ କିଛି ଭୃସୁଙ୍ଗ ପତ୍ର ଏମିତି ଆଡ଼୍ କରିଦେଇଛି। ସେଥିରେ କିଛି କାଟିକି ରଖିଥିବା ପିଆଜକୁ ଦେଇଦେଇଛି, ତାକୁ ଭଲ ଭାବରେ ଭାଜି ନେବା। ଆଉ ଦୁଇଟି ଲଙ୍କାକୁ ଏମିତି ଚିରା ଲଗାଇକି ନେଇଯାଇଛି, ତାକୁ ଆମେ ଭଲ ଭାବରେ ଭାଜି ନେବା ପିଆଜଟିକୁ। ଦେଖନ୍ତୁ, ଏଠି ମୁଁ ଚୂଡ଼ା ନେଇଯାଇଛି, କିଛି ଚୂଡ଼ା ତାକୁ ଏମିତି ଧୋଇକି ରଖିଦେଇଛି ଚିପୁଡ଼ିକି। ଦେଖନ୍ତୁ, ଏଠି ଆମର ପିଆଜ ଭଜା ହେଇଗଲାଣି। ସେଥିରେ ମୁଁ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେଇଛି, କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଇଛି। ତାକୁ ଆମେ ସେଥିରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଆମର ଏବେ ଏଠି ହେଇଯାଇଛି। ଆମେ ଏବେ ଚୂଡ଼ା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଚୂଡ଼ାକୁ ଦେଇଦେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଚୂଡ଼ାଟିକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏଇଭଳି ଭାବେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିଥାଏ ଚୂଡ଼ା ସନ୍ତୁଳାଟି। ଦେଖନ୍ତୁ, ଆମର ମିକ୍ସ ହେଇଯାଇଛି। ସେଥିରେ ମୁଁ କିଛି ଚିନି ଆଡ଼୍ କରିଦେଇଛି, ତାକୁ ବି ଭଲ ଭାବରେ ମିକ୍ସ କରି ନେଇଯାଇଛି। ସେଥିରେ ମୁଁ ଯେଉଁ ବାଦାମ ଭାଜିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ସେଥିରେ ମୁଁ କିଛି ଏମିତି କଟା ଧନିଆ ପତ୍ରକୁ ଆଡ଼୍ କରିଦେଇଛି। ତାକୁ ମଧ୍ୟ ଭଲ ଭାବରେ ଆମେ ମିକ୍ସ କରିଦେବା। ସେଥିରେ ମୁଁ କିଛି ଲେମ୍ବୁ, ଏମିତି ଆମର ଚଉଠେ ଲେମ୍ବୁ ଏମିତି ନେଇଛି, ତାକୁ ସେଥିରେ ଆଡ଼୍ କରି ନେଇଯାଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେଇଛି। ଆମର ଏଠି ରେଡ଼ି ହେଇଯାଇଛି ଚୂଡ଼ା ସନ୍ତୁଳା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିଥାଏ।